ଭଲ ସେ କହିଛ ରେଡି ସବୁ ଖରା ସେପ୍ ତ ଆମେ ସବୁ ଛାଇରେ ଛିଡ଼ା ହେଲୁ ବଢ଼ିଆ ଛଅ ଦେବ କହିବା କଥା ବହୁତ ଛଅ ଦେବ ମଷ୍ଟର ମାରିଥିଲେ ବୁଝେ କେଜି ଖାଲି ଗୋଟେ ଦିନ ଶୋଧିବୁ ମେଡ଼ିକାଲ ଗ୍ରାଉଣ୍ଡ You want to have a deep bath where are you born? वीडियो तेरा सो जाओ हाँ ये वीडियो करो ଚାଲିଛି ନା ମୋର हाँ ଛାଡୁନାହାନ୍ତି ଆଉ କ'ଣ ଗାଡ଼ି ଚେକ୍ କଲେ ଆପଣ ସବୁଦିନ ଏଭଳି ଆଉ ତମେ ଏଇଟାକୁ ସହଜ ତ ଡରିବ ଆଉ ଏପଟେ ବସିବ ତମେ ହେଇକର ଦେଖିକି ଯିବ ସିଧାମଳା ରାସ୍ତାରେ ଯାଇପାରୁନଥିଲି ଯୋଉ ସିଧାମଳା ବ୍ରିଜରେ ଯୋଉ ମନ୍ଦିର ଟିକେ ସେ ଟିକେ ଖାଲୁଆ ନଦୀଟା ନୁହଁ କି ଏଠି ଯାଇପାରେନି ଆଇଲା ବେଳେ ଗାଡ଼ିଟା ରଖିଦେବାର ଆଉ ବଳିକି ସବୁ ହେଲା ଫଟୋ ଉଠେଇ ଦେବ ତମେ ରଖିଦେବା ପାଇଁ କହିବ ରହିବ ତା ଭିତରେ ଘର କରୁନ ଗାଡ଼ି ଗାଡ଼ି ପରିଶ୍ରମ ମିଳିଯିବ ଆକ୍ଚୁଆଲି ଏଇଟା ରହିବି ନା ମୋ ବାଧ୍ୟ ସହଜ ବସିଲେ ଆମ ଡର ନାହିଁ ଏଇଟା 100 ବର୍ଷର କେତେ 300 ବର୍ଷର ବୃକ୍ଷ ଏଇଟା କୋଉ ଗଛ ମହାଶାଳ ହଁ ମହାବୃକ୍ଷ ଶାଳ ଏଇଟା ବଡ଼ ନା ସେ ମିଳିପାରିଲା ଖାଲି ଭିଡ଼ିଓ କଲ ଆମକୁ ଫଟୋ ଉଠେଇବ ଗୋଟେ ନା ଆଉ ବୃକ୍ଷଶାଳ ତ ଲେଖା ହେଇଥିବ ସହଦେବ ସେଟା ମସ୍ତ ଲେଖା ହଉଛି ଖରାଟା ପଡ଼ିବ ଯଦି ହେଇ ସାଙ୍ଗଟା ଛିଡ଼ା ଆରେ ଆସୁନ ହାତ ନେବ ଆମର ତମେ ଏମିତି କଣ କ୍ୟାମେରାମ୍ୟାନ୍ ସହଦେବ ତମରି ଭଳିଟା ସବୁ ଆଡ଼େ ବୁଲିବାକୁ नहीं सहदेव बड़ा चार वृक्ष देखल ना नहीं बड़ा वृक्ष देखल ना नहीं तुम एंजॉय कला दिन राति गाड़ी घोड़ा आक्रोश करे मौसी आक्रोश करे हाँ ଏଇଠି ଗୋଟେ ଛାତ ଘର ବୋଧେ ଇନ୍ଦିରାସରେ ଏଇ ଘରଟା ହେଇଛି କହିବି ପଳେଆ ଆଉ ତାପରେ ସେ କହିବ ହଁ ଗୋଟେ କମ୍ପିଟିସନ କ'ଣ ଗୋଟେ ଗୋଟେ ପିଲାଟା ଦରକାର ପିଲା ଦରକାର ହଁ ନାଇଁ ଗୋ ପିଲା ନାଇଁ ହବା
ବନଲତା 1000 ଟଙ୍କା ନେଲା ହେଲା ଦୋକାନ ନେଲାନି 1200 ଟଙ୍କା ଦୋକାନ 1200 ଟଙ୍କା 1000 ଟଙ୍କା ନେଲା ଏଇ ମୋ ଘର वाला ନାଇଁ ସିଏ 1200 ଟଙ୍କା ରାତିରେ ନେଲା ନା ଆମ 100 ଟଙ୍କା ସେ ରାତି ତାଡୁ ମନା କଲା ଆମେ ତ 2 ଟଙ୍କା ଦେଲି ଘରଟା ଥିଲା ରେ ଏ କଲର ଦରକାର ନାହିଁ ଏରା ଆମର କୋଉ ଭଲ ଲାଗୁଛି ଏରା ମତେ ବି ଭଲ ଲାଗୁନି ଆମର କାଇଁ କହିବ ଦେଖିଛୁ 10 ଟଙ୍କା ରହିଛି ରହୁଛ ଏଇ ଖାଲି ଲୋଡ ଗୁରା ଏମିତି ନୁହଁ ହେଇଗଲାଣି ଲୋଡ ଘର ଏଇଠି ଅଛି ଆମ ଏଇ ଯୋଉ ରାଧାବାବୁ ଘର ଗାଁରେ ହଁ ପୂଜା ଏଠି ରାଧା ଘର ଦେଖ ସ୍କେଲ ପରିକା ପୁରା ଲଗା ହେଇଛି ଦେଖା ଧାନ ରାଧା ଘର ଗାଁ ହଉଛି ଗୋଟେ ପ୍ୟାଚ ଗୋଟେ କୁଟୁମ ତାଙ୍କର ଗଛର ପତ୍ର ଗୁରା ପଡୁଛି ମୋ କ୍ୟାମେରାରେ ଆସୁଛି ପଳେଇଲା ଆମ୍ବୁଲାନ୍ସ କାଠ ଆମ ଘର ବି ଗଡ଼ ଘର ପାଖରେ ଭାଇ ଆମେ ଏମିତି ଗାଈ ଫାଇ ଗଲା ଏମିତି କରିଦେଉ ଟିକେ ଆମର ଯଦି କିଛି ଯାଇଛନ୍ତି କୁଲାଇ ତଳେ ଗଳିଥିଲା ଆଉ ଦୁଧସାଗର ପରିକା ହେଇଛି ଆଉ କଣ ନା ନା ଦୁଧସାଗର କି ଡିଫରେଣ୍ଟ ବର୍ଷା ଦିନେ ଗଲେ ନଦୀରୁ ପାଣି ପାଣିଟା ଯାଇକି ବର୍ଷା ଦିନ ଅଧିକା ପାଣି ହେଉଥିବ ଗୋଟେ ଯାଉଥିଲେ ଯେ ଏଇ ଯୋଉ